ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବେଣାଗାଡ଼ିଆ ପାଟଣା ଗ୍ରାମର ଦିଲ୍ଲୀପ ବେହେରା। ଦିଲ୍ଲୀପ ଜନ୍ମରୁ ଦିବ୍ୟାଙ୍ଗ, ତାଙ୍କର ଦୁଇ ଗୋଡ଼ କାମ କରୁନାହିଁ, କିନ୍ତୁ ଆଶା ବାଡ଼ି ଆଉ ତିନିଚକିଆ ଗାଡ଼ି ସାହାଯ୍ୟରେ ସେ ତାଙ୍କର ନୀତିଦିନିଆ କାମ କରୁଛନ୍ତି। ଭିକ୍ଷାବୃତ୍ତି ନକରି ଦୋକାନ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଦିଲ୍ଲୀପ। ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜେ ସକାଳୁ ଉଠି ନିତ୍ୟକର୍ମ ଶେଷ କରି ଦୋକାନ ଖୋଲିବାରେ ହେଳା କରୁନାହାନ୍ତି। ସେପଟେ ନିଜର ତିନି ଚକିଆ ଗାଡ଼ି ସାହାଯ୍ୟରେ ଦୋକାନ ସାମାନ ଆଣିବାକୁ ନିଜେ ଯାଉଛନ୍ତି। ସରକାର କିଛି ତ ସାହାଯ୍ୟ ପାଉନି, ଆଉ ମୁଁ ଚାହୁଁଛି ମୁଁ ତ ପରିବାରକୁ ଚଳୁଛି ଏକା, ଦୋକାନ ତ ଛୋଟ ଦୋକାନ କରିକି ରେସନ କାର୍ଡ ଆଉ ଚାଉଳ ଟିକେ ପାଆନ୍ତି, ଆଉ ଗୋଟେ ଘରଟାରେ ପାଆନ୍ତି। ଆଉ ହଁ, ପୁଅ ଦୋକାନଟିଏ ଛୋଟ ଦୋକାନଟିଏ ଦେଇଛି, ଆଉ କିଛି ସରକାର ତରଫରୁ ମିଳୁନି, ତାକୁ ଟିକେ କ'ଣ ଦିଅନ୍ତୁ, ଇନ୍ଦିରାବାସ ହଉ ନହେଲେ ରେସନ କାର୍ଡ ହଉ ନହେଲେ ଚାଉଳ ହଉ ଯାହା ଟିକେ ଦିଅନ୍ତୁ, ସାହାଯ୍ୟ ମିଳୁ ଆଉ କ'ଣ। ଅନ୍ୟପଟେ ଦିଲ୍ଲୀପଙ୍କ ବାପା ମା ଏବେ ପରିଣତ ବୟସରେ, ଆଉ ଦିଲ୍ଲୀପ ଜଣେ ଦିବ୍ୟାଙ୍ଗ ହୋଇଥିଲେ ସୁଦ୍ଧା ତାଙ୍କୁ କୌଣସି ସରକାରୀ ସହାୟତା ମିଳିନାହିଁ। ସରକାରୀ ସହାୟତା ତାଙ୍କ ଲାଗି ଯେମିତି ସାତ ସପନ ପାଲଟିଛି। ପାନ ଦୋକାନରୁ ଯାହା ରୋଜଗାର ହୁଏ ସେଥିରେ ଦିଲ୍ଲୀପଙ୍କ ପରିବାର ଚଳେ। ସେ କୌଣସି ଜିନିଷ ପାଇପାରୁ ନାହିଁ ସରକାର ତରଫରୁ, କିଛିଟା ସାହାଯ୍ୟ କଲେ ଆପଣ ଯଦି ସାହାଯ୍ୟ କିଛି କରିବେ ତାହେଲେ ଉପକୃତ ସେ ପାଇପାରିବ, ଦୋକାନ ହଉ ଘର ବାଡ଼ି ହଉ କୌଣସି ଜିନିଷ ସାହାଯ୍ୟ ପାଉ ନାହିଁ ସେ। ଆମ ବେଣାଗାଡ଼ି ପଟଣାର ଅତିଥି ପାଇଁ ଗୋଟେ ଦିଲ୍ଲୀପ କୁମାର ବେହେରା, ତାଙ୍କର ଇନ୍ଦିରାସ ଲିଷ୍ଟରେ ନଥିଲା, କିନ୍ତୁ ଆମେ ମୁଁ ଆଡ଼ମ୍ବର ହିସାବରେ ଚେଷ୍ଟା କରି ପଞ୍ଚାୟତ ସରପଞ୍ଚଙ୍କୁ କହି ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ରିସେଣ୍ଟ ଏବେ ତାଙ୍କର ଲିଷ୍ଟ ପୁରା ହେଇଛି, ଖୁବ୍ ଶୀଘ୍ର ବି ସେ ଏବେ ପାଇଯିବେ। ଏବେ ତାଙ୍କର ରେସନ କାର୍ଡ଼ଟା ବି ତାଙ୍କ ପରିବାର ରହିଛି, କିନ୍ତୁ ତା ନାଁରେ ବି ପର୍ସନାଲ ବି ଗୋଟେ ରେସନ କାର୍ଡ଼ ବି କରାଯିବ ବୋଲି ଦାବି କରାଯାଇଅଛି। ଦିବ୍ୟାଙ୍ଗ ହେଲେ ବି ସେ ସ୍ୱାବଲମ୍ବୀ, ନିଜ ଇଚ୍ଛା ଶକ୍ତି ଆଗରେ ସେ ନିଜର ଅକ୍ଷମତାକୁ ପଛରେ ପକାଇଛନ୍ତି, ନିଜେ ନିଜର ପରିଚୟ ସୃଷ୍ଟି କରିବା ସହ ଅନ୍ୟ ପାଇଁ ମଧ୍ୟ ଉଦାହରଣ ପାଲଟିଛନ୍ତି। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।